ବାଲେଶ୍ୱର ଜିଲ୍ଲା ଭୋଗରାଇ ରୁରାଲ ସ୍ପୋର୍ଟସ୍ ଆଣ୍ଡ କଲଚର ପକ୍ଷରୁ ଆଜି ଶାରଦୀୟ ବନ୍ଧୁମିଳନ ମହୋତ୍ସବ 2020 ଏକ ନିରାଡ଼ମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଥାନା ଛକଠାରେ ଏନେଇ ଆୟୋଜିତ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ମନ୍ମଥ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ରଘୁନାଥ ମହାନ୍ତି, ଶିକ୍ଷକ ନେତା ତଥା ନୋଡାଲ ଅଫିସର ରାଜେନ୍ଦୁ ବିକାଶ ପାତ୍ର, ଅନୁଷ୍ଠାନର ଉପଦେଷ୍ଟା ରାଜକିଶୋର ମହାନ୍ତି, ସମାଜସେବୀ ପ୍ରଦୀପ ମାହାନା, କଳାକାର ସଂଘର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସାମ୍ବାଦିକ ପ୍ରଦୀପ ଦାସ, ଅମର ମହାନ୍ତି, ସ୍ୱରିତ ସପନ ପଣ୍ଡା, ବିଶ୍ୱମ୍ବର ଦାସଙ୍କ ସମେତ ଭୋଗରାଇର ବହୁ ମାନ୍ୟଗଣ୍ୟ ଶିକ୍ଷାବିତ୍ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ଭୋଗରାଇ ମାଟିର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ରୁରାଲ ସ୍ପୋର୍ଟସ୍ ଆଣ୍ଡ କଲଚରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଆଗାମୀ ଦିନରେ ଏହି କ୍ଷୁଦ୍ର ଅନୁଷ୍ଠାନ କିଭଳି ତା'ର କଳେବର ବୃଦ୍ଧି କରିପାରିବ, ସେ ନେଇ ଉପସ୍ଥିତ ବକ୍ତାମାନେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ମାର୍ଗଦର୍ଶନ କରିଥିଲେ। ସହ ସମ୍ପାଦକ ଦେବଦତ୍ତ ଦାସ ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି ବକ୍ତବ୍ୟ ରଖିଥିବା ବେଳେ ସମ୍ପାଦକ ତାପସ କୁମାର ଚନ୍ଦ୍ର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆମର କିଛି ଦରକାର ନାହିଁ। ଖାଲି ଗୋଟିଏ ଆଶ୍ୱାସନା ଆପଣମାନଙ୍କ ପାଖକୁ ଦରକାର, ହୃଦୟ ଆଉ ମନ। ଆଉ କିଛି ଦରକାର ନାହିଁ। ଏ ଅନୁଷ୍ଠାନ ଉଠିଯିବ। ମୁଁ ଚାହେଁ ଯେ ସଂସ୍କୃତି ହଉ, ଅବକ୍ଷୟ ନ ହଉ, ଶିକ୍ଷା ହଉ, ଦୀକ୍ଷା ହଉ, ଶାସ୍ତ୍ର, ଉତ୍ତମ ଶାସ୍ତ୍ର ହଉ। ଆଉ ମା ନାମ ହେଉଛି କ'ଣ କହିଲେ, ବହୁତ ସାଇଟାଟା ବାକି ରହିଛି। ସେଇଟା କେମିତି ହବ ପୂର୍ଣ୍ଣାଙ୍ଗ କରିବେ। ଅନୁଷ୍ଠାନଟା ଉଠୁ, ଆମେ କିଛି ସମାଜ ପାଇଁ କରିବା, ଏତିକି ସାଙ୍ଗ କରୁଛୁ ସାର୍। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲା ବେଳେ ଉକ୍ତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ରହିଥିଲେ। ଇଏ ଗୋଟେ ମହତ୍ ଅନୁଷ୍ଠାନ ଏବଂ ମହତ୍ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ଇଏ ଅନୁଷ୍ଠାନ ଖାଲି ସୀମିତ ନୁହେଁ ସ୍ପୋର୍ଟସ୍ ଆଣ୍ଡ କଲଚର୍ ଭିତରେ। ଇଏ ମଧ୍ୟ ହେଲ୍ଥ ସେକ୍ଟରରେ କିଛି ନିରନ୍ନ, ଗରିବ ଦୁଃଖୀ, ଯେଉଁମାନଙ୍କୁ ମାନେ ସରକାରଙ୍କର ଯାହା ଅଛି ସେଥିରେ ସୁଯୋଗ ପାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଠିକ୍ ଭାବରେ ପରିଚାଳିତ କରିବେ, ତାଙ୍କୁ ଦିଗ୍ଦର୍ଶନ ଦେବେ ଏବଂ ତାଙ୍କ ପାଖରେ କିଛି ହେଲ୍ଥର କିଛି ଏଡ୍ ପହଞ୍ଚାଇବା ପାଇଁ ଚେଷ୍ଟିତ ହେବେ। କଲଚର୍ ତ ରହିଛି, ତା ଭିତରେ ସ୍ପୋର୍ଟସ୍ ପାଇଁ ମଧ୍ୟ ଯେଉଁଟା ବହୁତ ଅଭାବ ଅଛି ଭୋଗରାଇରେ, ତାକୁ ମଧ୍ୟ ଇଏ ଦୃଷ୍ଟିଭଙ୍ଗୀ ରଖିଛି। ଏ ଅନୁଷ୍ଠାନ ଯଥେଷ୍ଟ ଭାବରେ ଉତ୍ତରୋତ୍ତର ଉନ୍ନତି କରିବ, ଯାହା ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ଗଭୀର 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 ବିଶ୍ୱାସ ଅଛି। ଯେ ଭୋଗରାଇରେ ଅବକ୍ଷୟ ହୋଇଯାଇଥିବା ସଂସ୍କାର ସଂସ୍କୃତି ଗୁଡ଼ିକର ପୁନରୁତ୍ଥାନ, ଭାରତୀୟ ସଂସ୍କୃତି ପୁନରୁତ୍ଥାନ ଏବଂ ଭୋଗରାଇକୁ ଗୋଟେ ମଡ଼େଲ ଭୋଗରାଇରେ ପରିଣତ କରିବାର ଆଭିମୁଖ୍ୟ ରଖିଛି। ଏବଂ ପ୍ରତ୍ୟେକ ପରିବାରକୁ, ପ୍ରତି ଗାଁରେ ଆମେ ପ୍ରଥମେ ଯେଉଁ ପଦକ୍ଷେପ ନେଇଛୁ, ଆବର୍ଜନା ମୁକ୍ତ ଭୋଗରାଇ, ଦ୍ୱିତୀୟରେ ପ୍ରତ୍ୟେକ ପରିବାରରେ ସମବେତ ଧ୍ୟାନ, ସମବେତ ପ୍ରାର୍ଥନା, ସମବେତ ଶଙ୍ଖଧ୍ୱନି, ସମବେତ ଯୋଗାଭ୍ୟାସ, ଏ କାର୍ଯ୍ୟକ୍ରମକୁ ଆମେ ପ୍ରତ୍ୟେକ ପରିବାରରେ ଆରମ୍ଭ କରିବୁ। ପ୍ରତି ଗାଁକୁ ଯିବୁ ଏବଂ ପ୍ରତ୍ୟେକ ପରିବାରରେ ଏହି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ। ଏ ହେଉଛି ଆମର ପ୍ରଥମ ପଦକ୍ଷେପ। ଦ୍ୱିତୀୟରେ ଆମେ ସ୍ପୋର୍ଟସ୍ ବିଷୟରେ ଲୋକଙ୍କୁ କେମିତି ସ୍ୱାସ୍ଥ୍ୟ ଭଲ ରହିବ, ଲୋକ ସେଇ ପାଇଁକି ବହୁତ ପ୍ରତୀକ୍ଷାରେ ଅଛନ୍ତି ଯେ କେମିତି ଆମେ ଗୋଟେ ନିରାମୟ ଜୀବନଯାପନ କରିପାରିବା। ସେଥିପାଇଁକି ସ୍ପୋର୍ଟସ୍ ମଧ୍ୟ ସାହାଯ୍ୟ କରିବ। ମଣିଷ ମନରେ ଶୁଖି ଯାଇଥିବା ମଣିଷର ମନକୁ ପୁଣି ସରସ ସୁନ୍ଦର କରିପାରିବ। ଏ ସମ୍ବନ୍ଧରେ ଆମେ ଲୋକଙ୍କ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଭୋଗରାଇକୁ ଏକ ଆଦର୍ଶ ଭୋଗରାଇରେ ପରିଣତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା, ଏଇଟା ହେଉଛି ଏ ସଂଗଠନର ମୂଳ ଉଦ୍ଦେଶ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ କ'ଣ ଆଭିମୁଖ୍ୟ ଆଜି? ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଉଛି ଏହା ଯେ ଏହାକୁ ଏକ ମଜବୁତ ଅର୍ଗାନାଇଜେସନରେ ପରିଣତ କରିବାର ଆଭିମୁଖ୍ୟ ନେଇ ଆଜି ବନ୍ଧୁ ମିଳନ ଆମେ ଡାକିଥିଲୁ। ଏବଂ ପ୍ରତିବର୍ଷ ଆମେ ଏହାକୁ ପରମ୍ପରାରେ ପରିଣତ କରୁଛୁ। ଭୋଗରାଇରେ ପ୍ରତିବର୍ଷ ଦଶହରାରେ ନିଶ୍ଚିତ ଭାବରେ ଆମ ଭୋଗରାଇର ସମସ୍ତ ଜ୍ଞାନୀ ଗୁଣୀମାନଙ୍କୁ ଆମେ ଏକତ୍ର କରିବୁ, ଏକାସନରେ ବସି ଖାଇବୁ ଏବଂ ସମସ୍ତଙ୍କ ଭିତରେ ମାନସ ମନ୍ଥନ ହେବ ଯେ ଭୋଗରାଇର ଡେଭଲପମେଣ୍ଟ ପାଇଁ, ଭୋଗରାଇର ବାସ୍ତବ ବିକାଶ ପାଇଁ, ଭୋଗରାଇରେ ଆଧ୍ୟାତ୍ମିକତାର ବା ବିଜ୍ଞାନର ସମ୍ପୂର୍ଣ୍ଣ ବିକାଶ ପାଇଁ ଆମେ ସମସ୍ତେ କିଭଳି ଭାବରେ ପଦକ୍ଷେପ ନେବା ବା ଭୋଗରାଇ ପାଇଁକି ଏହା କ'ଣ ମେସେଜ୍ ହେବ, ଆମେ ସମସ୍ତ ପର୍ଯ୍ୟାଲୋଚନା କ୍ରମେ ଏକ ପ୍ରତିବର୍ଷ ଏକ ମେସେଜ୍ ପ୍ରସ୍ତୁତ କରିବା। ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।